ଇଷ୍ଟାନୁରାଗ ଚରିତ୍ର ସାଧନର ଫିଲ୍ଟର ପଦ୍ଧତି। ପ୍ରସଙ୍ଗକ୍ରମେ ଜଣେ କହିଲେ, ମଣିଷ ମନରେ ତ ପବିତ୍ରତା ଅପବିତ୍ରତା ମିଶି ରହିଥାଏ। ଅପବିତ୍ରତା ନେଇ ତାଙ୍କଠାରେ ଅନୁରକ୍ତ ହୁଏ ବା କିପରି? ଆଉ ଜ୍ଞାନ ହିଁ ବା ହୁଏ କିପରି? ପୁନଶ୍ଚ ପବିତ୍ରତା ହିଁ ବଢ଼େ କିପରି? ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରବୃତ୍ତି ପରାୟଣତା ସତ୍ତ୍ୱେ ବି ଆମେ ଇଷ୍ଟଙ୍କଠାରେ ଅନୁରକ୍ତ ହୋଇପାରୁ। ଯେପରି ଗଳିଆ ପାଣିରେ ବି ଲୁଗା ଭିଜେ। ଆଦର୍ଶରେ ଟାଣ ହେଲେ ଯାଇ ଅପବିତ୍ରତାର ଉପରେ ପ୍ରଲୋଭନ କମେ। ଫିଲ୍ଟର କାଗଜ ଦେଇ ଜଳ ଶୁଦ୍ଧ କରାଯାଏ। ଆଦର୍ଶାନୁରାଗ ହେଲା ଚରିତ୍ର ସାଧନାର ଫିଲ୍ଟର ପଦ୍ଧତି। ପ୍ରବୃତ୍ତି ବିଖଣ୍ଡିତ ଶତଧା ବିଚ୍ଛିନ୍ନ ମଣିଷ ଇଷ୍ଟାନୁରାଗକୁ କେନ୍ଦ୍ର କରି ବିଶୁଦ୍ଧ ଅଖଣ୍ଡ ବ୍ୟକ୍ତିରେ ପରିଣତ ହୁଏ। ଆମେ ଗୁରୁଙ୍କୁ ଭଲ ପାଉ ଆଉ ଗୁରୁଙ୍କୁ ଭଲ ପାଇବାର ଭିତର ଦେଇ ଈଶ୍ୱରଙ୍କୁ ଅନୁସରଣ କରୁ। ଏହା ହିଁ ପଥ। ଆଲୋଚନା ପ୍ରସଙ୍ଗ 14 ଖଣ୍ଡ। ଜୟ ଗୁରୁ।